ସେ ଖବରଟା ପାଇଲା ବେଳକୁ ମୁଁ ଥିଲି ଡାକ୍ତରଖାନାରେ। ମୁଁ ଯଦିଓ ଏଇଖଣି ସେ ଚଷମାଟା ପିନ୍ଧି ନାହିଁ, କିନ୍ତୁ ମୋତେ ଡାକ୍ତର କହିଛନ୍ତି କଳା ଚଷମା ପିନ୍ଧିବା ପାଇଁ। ମୁଁ ପିନ୍ଧୁନି ଅଳ୍ପ ସମୟ ପାଇଁ, କିନ୍ତୁ ସେତେବେଳେ ଥିଲି ମୋର ଟିକେ ମନରେ ଟିକେ ଦବି ଯାଇଥିଲା ଯେ ଅପରେସନଟା ଟିକେ ସକ୍ସେସଫୁଲ ହୋଇନଥିଲା, ସେକେଣ୍ଡ ଟାଇମ୍ ଅପରେସନ୍ କରିବାକୁ ପଡ଼ିଲା, ଆଖି ଟିକେ ଦେଖିପାରୁନି। ସେତିକିବେଳେ ମୁଁ ଟିକେ ଜଗନ୍ନାଥଙ୍କୁ କହିଦେଇଥିଲି କ'ଣ ତୁମର ଇଚ୍ଛା, ମୋ ଭଲ ଆଖିଟା ଏମିତି ଏମିତି ହେଲା, ତୁମର ଇଚ୍ଛା ଯାଇଥିଲି। ଆଉ ସେ କରିକି ଡାକ୍ତରଙ୍କ ପାଖରେ ବସିକି ଓହ୍ଲେଇଛି, ଖବର ମିଳିଲା ଯେ ହୋମ୍ ସେକ୍ରେଟେରୀ କହୁଛନ୍ତି, ହୋମ୍ ଜଏଣ୍ଟ ସେକ୍ରେଟେରୀ ଆପଣଙ୍କୁ ଏଇଟା ମିଳିଛି। ତେଣୁ ସକାଳୁ ଭାବୁଥିଲି ଯେ ଗୋଟେ କ'ଣ ମିଳିବ କି କ'ଣ ନେବ, କାହିଁକି ଗୋଟେ ସ୍ୱପ୍ନ ଗୁଡ଼ାକ ଭଲ ସ୍ୱପ୍ନ ଦେଖାହେଉଛି, ସେଗୁଡ଼ା ଆଉ କ'ଣ କହିବା। କିନ୍ତୁ ଯାହା ହଉ, ଜଗନ୍ନାଥଙ୍କର ଦୟାରୁ ଏଠି ମିଳିଲା। ଆଉ ମିଡ଼ିଆମାନେ ଆସି ଯେଉଁ ସ୍ୱାଗତ କରୁଛନ୍ତି, ମୋର ଭାଇ ଓ ମାଆ ମାନେ ଓଡ଼ିଶାର ଚତୁର୍ଦ୍ଦିଗରେ ଅଛନ୍ତି, ସେମାନେ ଯେଉଁ ଶ୍ରଦ୍ଧା ଅର୍ପଣ କରୁଛନ୍ତି, ସବୁଗୁଡ଼ାକ ଜଗନ୍ନାଥଙ୍କର ଅପାର କରୁଣାରୁ ମୁଁ ପାଇଛି। ଆଉ କ'ଣ ପଚାରିବେ ଆଜ୍ଞା? ତେବେ ଆପଣଙ୍କୁ ଯେତେବେଳେ ଏଇ ଯେଉଁ ଆପଣଙ୍କୁ ଏତେ ବଡ଼ ଉପାଧି ଦିଆଯିବ, ଆପଣ କେତେ ଖୁସି ଅଛନ୍ତି ଏବଂ ଶ୍ରେୟ କାହାକୁ ଦେବା ପାଇଁ ଚାହିଁବେ? ଶ୍ରେୟ ସବୁ ଜଗନ୍ନାଥଙ୍କର, ତା ତଳକୁ ଓଡ଼ିଶାର ମା ଓ ଭାଇମାନଙ୍କୁ। ମୁଁ ଆଉ ଗୋଟେ ନାଟକୀୟ ରୀତିରେ କହୁନି, ଯଦିଓ ମୁଁ ଜଣେ ତଥାକଥିତ ନାଟ୍ୟକାର ନାଟକ ଗୁଡ଼ିକ ଲେଖିଛି, କାହିଁକି ନା ଓଡ଼ିଶାର କେନ୍ଦ୍ର ପୁରୁଷ ହେଲେ ଜଗନ୍ନାଥ, ତାଙ୍କୁ ଧରିକି ଜାତି ଉଠିଛି, ଜାତି ଜାଗିଛି, ନହେଲେ ଏ ଜାତିକୁ ପେଶି ଦେଇଥାନ୍ତେ ବୈଦେଶିକ ଆକ୍ରମଣକାରୀମାନେ। ସେଇ ଜଗନ୍ନାଥଙ୍କୁ ଧରି ତା'ର ଯେଉଁ ମରାଲ, ତା'ର ଯେଉଁ ନୀତି, ତା'ର ଯେଉଁ ଛାତି, ସେ ଉଞ୍ଚା ରହିଗଲା। ଏବଂ ସେ ଓଡ଼ିଆ ଜାତି ମଧ୍ୟ ବିଲେଇ ଛୁଆ ଭଳିଆ ତା'ର ପ୍ରଭୁ ଜଗନ୍ନାଥ ନେଇକି ବୁଲିଲା। ତେଣୁ ଜଗନ୍ନାଥ ଓଡ଼ିଆ ଜାତି କେମିତି ଗୋଟେ ନିବିଡ଼ତାର ସ୍ପର୍ଶରେ ରହିଗଲେ, ମୁଁ ତ ତାକୁ ଜାଣିନି କେଉଁ କାଳୁ ସେ ଘଟଣା, କିନ୍ତୁ ବାଳିତ କାଳୁ ମୁଁ ତାଙ୍କୁ ମଧ୍ୟ ଅନୁଭବ କରିଛି ମୋର ଜୀବନର ବହୁ ସଙ୍କଟମୟ ମୁହୂର୍ତ୍ତରେ। ତେଣୁ ଏଇଟା ଯେତେବେଳେ ଘୋଷଣା ହେଲା, ମୁଁ ଜାଣିଲି ପ୍ରଭୁ ତୁମେ ଏତିକି ବେଳେ ଏଇ ମୁହୂର୍ତ୍ତରେ ତୁମେ ମୋତେ ଏଇଟା ଦେଇଛ, ତୁମର ଇଚ୍ଛା ନହେଲେ କିଛି ହୁଏ ନାହିଁ। ତେଣୁ ସେଇ ଧାରଣା ମୋର ହେଲା। ମୋତେ ଦୁଃଖ ଟିକେ ହେଇଛି, ମୋ ଆଖି ଭଲ ଥିଲା, ଭଲ ଆଖିଟାକୁ ଦେଖେଇ ଅପରେସନ୍ କରି ଖରାପ କରିଦେଲି, ଆଉ ଜଣେ ଭଲ ଡାକ୍ତର ତାକୁ ରିପେୟାର କରିଛନ୍ତି ବହୁ ଭାଗରେ, ସେତିକିବେଳେ ପ୍ରଭୁ ଏଇଟା ଶୁଣଉଛନ୍ତି। ତେଣୁ ତାଙ୍କର ଅପାର ଦୟାରେ ମୁଁ ଅଭିଭୂତ ହେଇଗଲି। ମୋ ଜୀବନରେ ଜଗନ୍ନାଥଙ୍କର ଯେଉଁ କରୁଣା ଆସିଛି, ମୁଁ ତାଙ୍କର କୃପା ବୋଲି ଧରେ। କୃତିତ୍ୱ ଏଥିରେ କମ୍, କୃତିତ୍ୱ କିଛି ଅଛି ଯଦି କୁହାଯାଏ କୃତିତ୍ୱ, ସେ କୃତିତ୍ୱ ହେଲା ମୋର ପ୍ରଭୁ ଜଗନ୍ନାଥଙ୍କୁ ତାଙ୍କର ପରିଚୟ ଦେବା ପାଇଁ ମୋର ମା ଓ ଭଉଣୀ ଓଡ଼ିଆମାନଙ୍କୁ ମୁଁ ଚେଷ୍ଟା କରିଛି, ପ୍ରୟାସ କରିଛି, ପାଠ ପଢ଼ିଛି, କିଛି କହିଛି, କିନ୍ତୁ ତା'ର ପ୍ରତିଦାନରେ ପ୍ରଭୁ ଆଜି ଯେଉଁ ସମ୍ମାନ ଶ୍ରଦ୍ଧା ଯେଉଁ ପରିଚିତି ଦେଇଛନ୍ତି, ମୋର କୃତିତ୍ୱ ଅପେକ୍ଷା କରୁଣାର ମାତ୍ରା ବହୁତ ଅଧିକ। ଆଜ୍ଞା, ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆପଣ ବିଲକୁଲ ହକଦାର, ଆପଣଙ୍କ ପୁରସ୍କାର ପାଇବା ପାଇଁ ବିଲକୁଲ ହକଦାର। ଆପଣଙ୍କର ଅବଦାନ ଅନେକ ରହିଛି, ଯେଉଁଥିପାଇଁ ଆପଣଙ୍କୁ ଏତେ ବଡ଼ ଉପାଧିରେ ବିଭୂଷଣ କରାଯିବାକୁ ଯାଉଛି। ତେବେ ଆପଣ ଆଶା କ'ଣ ରଖିଥିଲେ? ଆପଣଙ୍କ ନାଁ ଯେତେବେଳେ ପ୍ରଥମେ ପ୍ରକାଶ ପାଇଲା, ଆପଣ ଆଶା କ'ଣ ରଖିଥିଲେ? ନା, ମୁଁ ଆଶା ରଖିନି। ମୋତେ ଏବେ ବି ତିନି ଦିନ ତଳେ ଜଣେ, ଏବେ ତ ମୁଁ ଯେଉଁ ବିଭିନ୍ନ ଚ୍ୟାନେଲରେ କହୁଛି, ତ ଦେଖିକି ଜଣେ କହିଲେ ସାର୍ ଏତେ କାଳ ହେଲାଣି ଆପଣ ଏତେ ଓଡ଼ିଶା ଶିକ୍ଷା ସଂସ୍କୃତିରେ ଏତେ ସେବା କରିଛନ୍ତି, ଆପଣ ଗୋଟେ ଦରଖାସ୍ତ ଲେଖନ୍ତୁ, ନହେଲେ କାହିଁକି ସେମାନେ ଦେଉନାହାନ୍ତି, ଆପଣଙ୍କର କ'ଣ ଅପରାଧ ହେଲା? ମୁଁ କହିଲି ନାହିଁ, କିଛି ନାହିଁ, ଗୋଟେ କେଉଁ ଆଙ୍ଗଲରୁ ବିଚାର କରୁଛନ୍ତି, କେଉଁ ବାଟେ କରୁଛନ୍ତି, କ'ଣ ବିଚାର? ଯଦି ଜଗନ୍ନାଥଙ୍କ ଇଚ୍ଛା ହେବ ମିଳିବ, କାହିଁକିନା ମୋତେ ବହୁତ ଲୋକ ଏ ଯେଉଁ ସମ୍ମାନସୂଚକ ଡକ୍ଟରେଟ୍ କହିଲେ, ଆପଣ ଏତେ କାମ କରିଛନ୍ତି, ଆପଣଙ୍କୁ ଗୋଟେ ସମ୍ମାନସୂଚକ ଡକ୍ଟରେଟ୍ ମିଳୁନାହିଁ। ମୁଁ ହସିଲି, ଆଉ ମୁଁ କହିଲି କ'ଣ କାହାଠୁ ଭିଡ଼ି ଆଣିବି ନା କରି ଆଣିବି, ଯେତେବେଳେ ତାଙ୍କର ଯାହାର ଦୟା ହେବ, ଜଗନ୍ନାଥଙ୍କ ଇଚ୍ଛା ହେବ, ନା ସାର୍ ଏଇଟା ମୁଁ ଆଉ କିଛି କହେନି, ହସିଦିଏ। କିନ୍ତୁ ଦେଖିଲା ବେଳକୁ ସେ ସମ୍ମାନସୂଚକ ଡକ୍ଟରେଟ୍ ମଧ୍ୟ କଲଚର ୟୁନିଭର୍ସିଟି ମୋତେ ଦେଲା, ତା'ର ପ୍ରାୟ କିଛି ଦୁଇ ତିନି ବର୍ଷ ପରେ ଏଇଟା ମିଳୁଛି। ତେଣୁ ଯେଉଁଟା ମିଳିବାର କଥା ସେ ମିଳେ, ପ୍ରଭୁଙ୍କର ଇଚ୍ଛା ସ୍ରୋତରେ ଭାସିକି ମୁଁ ଜୀବନରେ ସବୁକିଛି ପାଇଛି, ବହୁ ସଙ୍କଟରୁ ଉଦ୍ଧାର ପାଇଛି। ତେଣୁ ସେତେବେଳେ ମୁଁ ଅନୁଭବ କରିଛି, ହି ଇଜ୍ ଅ ଲିଭିଂ ଗଡ୍, ଲିଭିଂ ଡିଟି, ପ୍ରାଣବନ୍ତ ଠାକୁର, ଏବଂ ଓଡ଼ିଆ ଜାତି ତାଙ୍କୁ ପାଇ ଧନ୍ୟ ହୋଇଛି। କିନ୍ତୁ ଖାଲି ଓଡ଼ିଆ ଜାତିର ନିଜସ୍ୱ ସମ୍ପଦ ନୁହନ୍ତି, ହି ବିଲଙ୍ଗସ୍ ଟୁ ଦି ଏଣ୍ଟାୟାର ୟୁନିଭର୍ସ, ଏବଂ ସେହି ପ୍ରଚାର ମଧ୍ୟ ତାଙ୍କ ଦୟାରେ ଭାରତ ବାହାରେ ମୁଁ କହିଆସିଛି, ଆମେରିକାରେ କହିଛି, ଲଣ୍ଡନରେ କହିଛି, ଚୀନରେ ମଧ୍ୟ କହିଛି। ଚୀନରେ କହିଛି ଯେ ଯେମିତି ଆପଣଙ୍କର ବୁଦ୍ଧଙ୍କୁ ଆଗେ କୁହାଯାଉଥିଲା ଜଗନ୍ନାଥ, ମାଇ ଜଗନ୍ନାଥ ଇଜ୍ ବୁଦ୍ଧ, ବୁଦ୍ଧ ଆଣ୍ଡ ଜଗନ୍ନାଥ ଦି ବିଲଙ୍ଗ ଟୁ ଦି ସେମ୍ କ୍ୟାଟେଗୋରି। ତେଣୁ ସେଥିପାଇଁ ସମସ୍ତେ ଠିଆ ହେଇକରି ମୋତେ ଚୀନରେ ସେମାନେ ସମ୍ମାନ ଦେଇଥିଲେ।
ଆଉ ଆମେରିକାରେ ପ୍ରାୟ 40 ସଭାରେ ମୁଁ ମଧ୍ୟ ଭାଷଣ କରିଛି, ଭଞ୍ଜଙ୍କ ଉପରେ କହିଛି, ଓଡ଼ିଆରେ ଇଂରେଜୀରେ କହିଛି ଯେତେ ଦୂର ସମ୍ଭବ ଇଂଲିଶରେ ଜଗନ୍ନାଥଙ୍କ ବିଷୟରେ। ଆଣ୍ଡ ତାହା ପ୍ରଭୁ ଜଗନ୍ନାଥ ଗ୍ରହଣ କରିଛନ୍ତି। ଏବଂ ପ୍ରଥମେ ଯେତେବେଳେ ମୁଁ ନେସଭିଲରେ ଆମେରିକାରେ ପହଞ୍ଚିକି ପ୍ରଥମେ ଜଗନ୍ନାଥ ଭାଷଣ ଦେଲି, ସମସ୍ତେ ମୋତେ କହିଲେ ଆପଣ ଛେରାପହରା କରିବେ। ତେଣୁ ସେ ଆମେରିକାରେ ରଥଯାତ୍ରାରେ ମୋ ହାତରେ ଛେରାପହରା କରାଯାଇଥିଲା। ଏ ଅନର୍, ଏ ସମ୍ମାନ ସବୁ ଜଗନ୍ନାଥଙ୍କର। ମୁଁ ସେତେବେଳେ କହିଲି ଆମ ବ୍ରାହ୍ମଣମାନେ ଏ କଥା କରନ୍ତିନି, ଏଇଟା ହେଉଛି କ୍ଷତ୍ରିୟ ରଜାର ସମ୍ମାନ, ଆପଣ ମୋତେ ସେଇଟାକୁ ଦେଇକରି ଜଗନ୍ନାଥଙ୍କର ଦ୍ୱାରା ମୋତେ ସେଇ ସମ୍ମାନ ଦେଇ ଅଭିଭୂତ କଲେ। ଦିସ୍ ୱାଜ୍ ନେସଭିଲ୍ ଇନ୍ ଆମେରିକା। ଆଉ କେତେ ଜାଗାରେ ମୁଁ କହିଛି, ବହୁତ ଲୋକଙ୍କ ଶ୍ରଦ୍ଧା, ନଟ୍ ଓନ୍ଲି ଫ୍ରମ୍ ଓଡ଼ିଆସ୍, ନନ୍ ଓଡ଼ିଆସ୍, ନନ୍ ଇଣ୍ଡିଆନ୍ସ ମୋ ସାଙ୍ଗେ ଆସି ମଧ୍ୟ ଡିସ୍କସନ୍ କରିଛନ୍ତି। ଏ ଟିଚର୍ ଫ୍ରମ୍ ଇଣ୍ଡିଆ କେମ୍ ଆଣ୍ଡ ଗେଭ୍ ଏ ଭାଷ୍ଟ ଆଇଡ଼ିଆ, ଅଲ୍ ଆଇଡ଼ିଆଜ୍ ଆବାଉଟ୍ ଲର୍ଡ ଜଗନ୍ନାଥ, ହୁ ଇଜ୍ ଦି ଲିଭିଂ ସିମ୍ବଲ୍ ଅଫ୍ ଗଡ୍ ବୋଲି ସବୁ ବାହାରିଥିଲା, ସବୁ ବିଭିନ୍ନ ସିଲାବସ୍ରେ। ତେଣୁ ଜଗନ୍ନାଥଙ୍କର ଦୟା ଏପର୍ଯ୍ୟନ୍ତ ଚାଲିଛି, ଏପର୍ଯ୍ୟନ୍ତ ମୁଁ ମଧ୍ୟ ଫିଟ୍ ଅଛି, ଯାହାକି ମୁଁ ଏପର୍ଯ୍ୟନ୍ତ କଥାବାର୍ତ୍ତା କରିପାରୁଛି, ଚାଲିପାରୁଛି, ଭାଷାର ଭାଷାନ୍ତର କରିପାରୁଛି, ଏଇଟା ତାଙ୍କର ଦୟା।